ଟାଇଁ ଟାଇଁ ଖରାରେ ମନ ଖୋଜୁଛି ଟିକିଏ ଥଣ୍ଡା ସର୍ବତ। ଯେଉଁଠି ଲସି ଦୋକାନ ନଜର ପଡ଼ୁଛି, ପାଦ ଆପେ ଆପେ ସେଇଆଡ଼େ ଧାଇଁ ଯାଉଛି। ତେବେ ପୁରୀ ସତ୍ୟବାଦୀ ବସ୍ଷ୍ଟାଣ୍ଡ ନିକଟରେ ସମସ୍ତଙ୍କ ମନ କିଣିଛି ଦୋଳ ଭାଇନାଙ୍କ ମହବତ କି ସର୍ବତ। ମାଟି ପାତ୍ରରେ ତାଙ୍କ ହାତ ତିଆରି ଲସି ଯିଏ ପିଇଛି, ତା ମନ ତାଙ୍କ ଦୋକାନକୁ ପୁଣି ଟାଣି ହୋଇଆସିଛି। ପ୍ରତିଦିନ ଲସି ପିଇବାକୁ ଏଠାରେ ଲାଗେ ଲୋକଙ୍କ ଗହଳି। ରାବେଡ଼ି ଲସି ସହ ତରଭୁଜ, କେଶର, ବାଦାମ ଆଦି ମିଶାଇ ମହବତ କି ସର୍ବତ ପ୍ରସ୍ତୁତ କରିଥାନ୍ତି ଦୋଳ ଭାଇନା। ଏଇ ଯେଉଁ ଲସିଟା ଆମେ ପିଉଛୁ ସର୍ବତ, ଏଇଟା ହେଉଛି, ଏହା ନାଁ ହେଉଛି ମହବତ କି ସର୍ବତ। ଏଇଟା ଆମର ବିଶେଷତଃ ପୁରୀ ଆଉ ଭୁବନେଶ୍ୱର ରାସ୍ତାରେ ହେଇଛି। ଛକ ହେଉଛି ଆମର ଜୟପୁର ଛକ। ତ ଏଇଟା ପିଇବାରେ ବହୁତ ଆନନ୍ଦ ମଧ୍ୟ ମିଳୁଛି। ବାଟୁ ମାନେ ଯେଉଁ ଯାଉଛନ୍ତି, ପୁରୀ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଏଠାରେ ମଧ୍ୟ ଲସି ପିଇ ଯାଉଛନ୍ତି। ମୁଁ ମଧ୍ୟ ପିଇବା ପାଇଁ ଏଠିକି ଆସିଥିଲି। ଆଉ କ'ଣ କହିବି, ତ ଲସି ତ ଫେମସ୍ ହୋଇଯାଇଛି ଆମର ମହବତ କି ଲସି। ଆଉ ଏ ଲସିର ଦାମ ବେଶୀ ନାହିଁ, ମାତ୍ର 25 ଟଙ୍କା। ଆମେ 30 ଟଙ୍କା ଦେଇକି ଥଣ୍ଡା ପିଇବା ଅପେକ୍ଷା ଏ ଲସି ପିଇଲେ ବହୁତ ଭଲ। ଜୟପୁର ଛକର ଦୋଳ ଦୋକାନ ଲସି ବହୁତ ଫେମସ୍। ସେ ଯେଉଁ ରାବିଡ଼ି ଲସି ଦେଉଛି ବହୁତ ମାନେ ବହୁତ ଟେଷ୍ଟି ଲାଗୁଛି। ପୁରୀ ଭୁବନେଶ୍ୱର ରାଜରାସ୍ତାରେ ଭାବୁଛି ବହୁତ 1 ନମ୍ବର ଲସି ଦୋକାନ, ବହୁତ ତା'ର ଭଲ ଟେଷ୍ଟି ଅଛି। ଡେଲି ବହୁତ ଲୋକ ଆସୁଛନ୍ତି ଏଠି ଲସି ପିଇବା ପାଇଁ, ବହୁତ ଭଲ। ଏହି ଲସି ପ୍ରସ୍ତୁତିର ପ୍ରକ୍ରିୟା ବେଶ ନିଆରା। ପ୍ରତିଦିନ 20-30 କିଲୋ ଦେଶୀ ଗାଈ କ୍ଷୀର ସଂଗ୍ରହ କରନ୍ତି ଦୋଳ ଭାଇନା। ଏହାପରେ କ୍ଷୀରକୁ ମାରି ପ୍ରସ୍ତୁତ ହୋଇଥାଏ ରାବେଡ଼ି, ଆଉ ସେଥିରେ କେଶର ପିସ୍ତାବାଦାମ ଗୁଣ୍ଡ ମିଶାଇ 2 ଘଣ୍ଟା ରଖିବା ପରେ ପ୍ରସ୍ତୁତ ହୋଇଥାଏ କେଶର ବାଦାମ ଲସି। ସେହିପରି ରାବେଡ଼ି ସହ ଦହି, ବରଫ ଆଉ ତରଭୁଜରେ ତିଆରି ହୋଇଥାଏ ମହବତ କି ସର୍ବତ, ଯାହାକୁ ପିଇବା ପାଇଁ ଦୋଳ ଭାଇନାଙ୍କ ଦୋକାନ ଆଗରେ ଅଟକିଯାଏ ପ୍ରତି ବାଟୋଇଙ୍କ ପାଦ। ଏ ଲସିର ମଜା ଯିଏ ଗୋଟେ ଥର ପିଇବ, ସେ ବାରମ୍ବାର ଏଠିକି ଆସିକି ପିଇବ, କାହିଁକିନା ଏ ଗ୍ରୀଷ୍ମ ନିଆଁ ଖରାରୁ ଉତ୍ତାପ ପାଇବା ପାଇଁ ଲସି ଗୋଟେ ଗ୍ଲାସ୍ ପିଇବେ ମାନେ ଆପଣ 3 ଗ୍ଲାସ୍ ପିଇବେ, କାହିଁକିନା ଭୁବନେଶ୍ୱର, ପୁରୀ, ଗପୁନ, ଅଲଗୁମ କେତେ କୁଆଡ଼ୁ ଆସନ୍ତି ହେଲେ ଲସି ପିଇବା ପାଇଁ। ଏ ଲସିର ଟେଷ୍ଟ ନିଆରା ଟେଷ୍ଟ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।